ଅଧିକାରୀ ମେରା ନାମ ଜୋଖର ନାହିଁ, ମେରା ନାମ ରଘୁନାଥ ବିଶ୍ୱାଳ ପେଲି ଲୋକ କାହିଁକି ଆପଣ ମୋ ଦେହରେ ହାତ ଦେଲେ କଣ ପାଇଁ ମୋ ନା ସେ ଭଲ ଭାବରେ ଜାଣିଛନ୍ତି ମତେ, ହେଲା ମୁଁ ଜାଣିନି, ଜାଣିନାହାନ୍ତି ତ, ମୁଁ ଆପଣଙ୍କୁ ପଚାରିଲି ଯେ ଆପଣ କିଏ ମୋର ରେକର୍ଡ ଏଡ୍ କରୁଛନ୍ତି। ହଁ, ମୁଁ ତାପରେ ସେ କହିଲେ ବିଶ୍ୱଜିତ ବରାଳ ଅର୍ଗସ, ମୁଁ ତାପରେ ବି କହିଲି। କିଏ ପଚାରିଲି? ନେଭର ଏନି